ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ମୁଁ ଆଜି ରାନ୍ଧିବାକୁ ଯାଉଛି, ଏଇଟା କି ମଞ୍ଜି କହିବେ ଆପଣ ମୋତେ କମେଣ୍ଟ ମାଧ୍ୟମରେ। ଏ ମଞ୍ଜି ଏଇଠି ବମ୍ବେରେ ଫେମସ୍ ମଞ୍ଜି, ଆଉ ଏହାର ଚୋପା ହେଉଛି ଏଇଟା। ଏଇଟା ମୋତେ କମେଣ୍ଟ ମାଧ୍ୟମରେ ମୁଁ କହିବେ କି ମଞ୍ଜି ଏଇଟା। ମୁଁ ଦେଖାଉଛି ଆପଣଙ୍କୁ ଏ ମଞ୍ଜି, ଦେଖନ୍ତୁ। ଏହାକୁ ବାଇଗଣ, ଆଳୁ ଆଉ ହରା ଚଟଣି, ମାନେ କ'ଣ ହରିଆ ଚଟଣିରେ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ଦେଇକି ଖାଲି ରନ୍ଧା ହେବ। ଅଳ୍ପ ଟିକିଏ ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇକିରି ଏହାକୁ ରନ୍ଧା ହେବ। ଆଉ କି ମଞ୍ଜିଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯାଉଛି, ଜୟ ଜଗନ୍ନାଥ। ମୁଁ ପିଆଜ ତେଲ ପକାଇଲି, ତେଲ ପକାଇଲା ପରେ ପଞ୍ଚଫୁଟଣ ଦେଇଥିଲି, ପଞ୍ଚଫୁଟଣ ପରେ ପିଆଜ ପକାଇଲି, ପିଆଜ ହେଲା ପରେ ଟମାଟୋ ଆଉ ସେ ହରା ଚଟଣି ଦଶଟାରେ କୁଟିଥିଲି, ତାକୁ ପକାଇ ମିକ୍ସ କରିଛି ହରା ଚଟଣି। ଦେଖନ୍ତୁ ମୁଁ ହରା ଚଟଣି ଏଥିରେ କରିଥିଲି, ସରି ମୁଁ ଆଗରୁ ଟିକେ ଦେଇପାରିଲିନି, ଅଳ୍ପ ଟିକେ ଅଛି ହରା ଚଟଣି, ଦେଖିଦେଉଛି ଇଏ ହେଉଛି ହରା ଚଟଣି। ଏଇଟାକୁ ଭଲ ଭାବେ ମିକ୍ସ କରିବେ, ପ୍ରେସର୍ରେ କରିବାକୁ, ପ୍ରେସର୍ରେ ହିଁ କରାଯାଏ, ପ୍ରେସର୍ରେ କଲେ ଭଲ ଲାଗେ। ଆଉ କି ମଞ୍ଜି ମୋତେ କହିବେ। ଦେଖନ୍ତୁ ଧନିଆ ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ପାଇଁ ଗରମ ମସଲା ପକାଇଦେଲି, ଗରମ ମସଲା ଆଉ ଇଏ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପକାଇଦେଲି। ଏବେ ଭଲ ଭାବରେ ମିକ୍ସ ହୋଇଗଲା, ତାପରେ ମୁଁ ଏଇଟା ପକାଇକି ସିଟି ମାରିଦେବି, ଧନିଆ ଗୁଣ୍ଡଟା ବି ପକାଇଦେବି। ମିକ୍ସ ହେଇଥିଲା ଭଲ ଭାବରେ, ମିକ୍ସ କଲେ ଏବେ ପାଣି ଦେଇଦେବି, ପାଣି ମାରିକି ସିଟି ଦେଇଦେବି, ହେଇଯିବ ମଞ୍ଜି ତରକାରୀ। କି ମଞ୍ଜି ମୋତେ କମେଣ୍ଟ ମାଧ୍ୟମରେ କହିବେ ନିଶ୍ଚିନ୍ତ। ଦେଖନ୍ତୁ ସେ ତରକାରୀ ଯେଉଁ ମୁଁ କରିଥିଲି, ତରକାରୀ ରେଡ଼ି। ଆମ ତରକାରୀ କେମିତି, ମୋ ତରକାରୀ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ କେଉଁ ମଞ୍ଜି ମୋତେ କମେଣ୍ଟ ମାଧ୍ୟମରେ କହିବେ ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ।